ଜଗନ୍ନାଥଙ୍କ ଜିନିଷ ଜଗନ୍ନାଥ ଏମାନଙ୍କୁ କ୍ଷମା କରନ୍ତୁ। ସବୁଠୁ ଖରାପ ଲାଗିଲା ସକାଳୁ ସକାଳୁ ଦେଖିଲା ବେଳେ ଜଗନ୍ନାଥଙ୍କୁ ସୋଲରେ ତିଆରି ହେଉଛନ୍ତି ଜଗନ୍ନାଥ, ନିମ୍ବ କାଠରେ ତିଆରି ହେବା କଥା। ଏମାନେ ଜଗନ୍ନାଥ କଲଚର ବଢ଼େଇବେ 5T, ଜଗନ୍ନାଥଙ୍କୁ ସୋଲରେ ତିଆରି କରି ଆହୁରି ତାଠୁ ଦୁଃଖ କଥା, ମୁଣ୍ଡରେ ବୁଲିବା କଥା ଜଗନ୍ନାଥ, ପାଲିଙ୍କିରେ ବୁଲିବା କଥା, ରଥରେ ବୁଲିବା କଥା। ଆଜି ଏମିତି ଦିନ ଆସିଲା 5T ଭୋଟ ପାଇଁ ତାଙ୍କୁ ଅଟୋରେ ବୁଲେଇଲେ, ଅଟୋରେ ବୁଲୁଛନ୍ତି ଭଗବାନ ଆମର, ମାନେ ଏମିତି ଦିନ ଦେଖିବାକୁ ପଡ଼ିଲା। ଆଉ କ'ଣ ନା ଚାଉଳ ଆଉ ଗୁଆ କଲେକ୍ସନ୍ ହେଉଛି ନା ପରିକ୍ରମା ପ୍ରୋଜେକ୍ଟ। ପରିକ୍ରମା ପ୍ରୋଜେକ୍ଟରେ କ'ଣ 4 ଟଏଲେଟ୍ ହେଇଛି, ସେ କେତେ ଦିନ ଯିବ ସେ ଟଏଲେଟ୍ ବି ତା'ର ଠିକଣା ନାହିଁ, କିନ୍ତୁ ଟଏଲେଟ୍ ଓପନିଂ ପାଇଁ ଆମେ ଗୁଆ ଚାଉଳ ପଠାଉଛୁ। ଭଗବାନ ଆସିବେ, ଭଗବାନ ଓପନିଂ କରିବେ ଟଏଲେଟ୍ର, ଆମର ନୂଆ ଭଗବାନ ନବୀନ ପଟ୍ଟନାୟକ ଜୀ ଆଉ ପାଣ୍ଡିଆନ ଜୀ, ଏମାନେ ହେଲା ଆମ ନୂଆ ଭଗବାନ। ଏମାନେ ଟଏଲେଟ୍ ଓପନିଂ କରିବେ, ଭଗବାନ ଆସି ଟଏଲେଟ୍ ଯିବେ ସେ ଟଏଲେଟ୍ରେ। ତା ପାଇଁ ଜଗନ୍ନାଥଙ୍କର ଏତେ ଅସମ୍ମାନ ହେଉଛି, ତାଙ୍କୁ ସୋଲରେ ତିଆରି ହେଲା, ତାଙ୍କୁ ଅଟୋରେ ବୁଲିଆ ହେଲା। ମୋ ଓଡ଼ିଆ ଭାଇ ଭଉଣୀମାନେ, ଜଗନ୍ନାଥ ଭକ୍ତମାନେ, ଏଇ ରଥକୁ ରଖ, ତାକୁ ଅଟକାଅ ଯେଉଁଠି ଦେଖିଲେ। ମୁଁ ନିଜେ ଆମ ଘରୁ ନିମ୍ବର ତିଆରି ଜଗନ୍ନାଥଙ୍କୁ ଆଣିକି ଦେଇଛି, ସେ ସୋଲ ମୂର୍ତ୍ତି କାଢ଼ି ଜଗନ୍ନାଥ ନିମ୍ବ ମୂର୍ତ୍ତି ରଖାହେଇଛି। ତାଙ୍କୁ ଭଗବାନ କ୍ଷମା କରନ୍ତୁ, ବାକି ଲୋକ ବି ସେଇଆ କର, ଯଦି ରଥଟାକୁ ରୋକିପାରୁନ ଗୋଟେ ନିମ୍ବ ମୂର୍ତ୍ତିଟେ ଆଙ୍କୁ, ନିମ୍ବରେ ତିଆରି ମୂର୍ତ୍ତିଟେ ଆଙ୍କୁ ଦାନ ଦିଅନ୍ତୁ, ଆଙ୍କୁ ଭଗବାନ ବୁଦ୍ଧି ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।